ଜୟଗୁରୁ। ନାରୀମୁଖ ପୁରୁଷକୁ ନେଇ ସ୍ତ୍ରୀ ସୁଖୀ ହୋଇପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର। ବହୁ ବିବାହ ତ ଦୂରର କଥା, ଅନେକ ପୁରୁଷ ଅଛନ୍ତି ଯେଉଁମାନେ ଗୋଟିଏ ବିବାହ ମଧ୍ୟ ପାଇଁ ମଧ୍ୟ ଅଯୋଗ୍ୟ। ଫିମେଲ୍ କମ୍ପ୍ଲେକ୍ସ। ନାରୀ ନ୍ୟୁନତା ହେଲେ ପୁରୁଷମାନେ ଝିଅମାନଙ୍କର ପଛରେ ଧାଇଁବାର ବୁଦ୍ଧି ହୁଏ। ଏଇଟା ସ୍ୱାଭାବିକ ନୁହେଁ। ଏକ ପ୍ରକାରଟା ଥିଲେ ପୁରୁଷ ବିବାହ କରିବାର ଉପଯୁକ୍ତ ଲାଭ କରେ ନାହିଁ। ନାରୀମୁଖୀ ପୁରୁଷକୁ ଝିଅମାନେ କେବେ ବି ଶ୍ରଦ୍ଧାର ଦୃଷ୍ଟିରେ ଦେଖିପାରନ୍ତି ନାହିଁ। ସ୍ୱାମୀର ଚରିତ୍ର ଯଦି ଶ୍ରଦ୍ଧା କରିବା ଭଳି ନ ହୁଏ, ତାହେଲେ ଝିଅମାନେ ସୁଖୀ ହୋଇପାରନ୍ତି ନାହିଁ। ଭାବନ୍ତି, ମୁଁ ଗୋଟିଏ ହୀନ ପୁରୁଷ ହାତରେ ପଡ଼ିଛି। ଝିଅମାନେ ସ୍ୱାମୀର ଭଲ ପାଇବା ତାହା ଚାହାନ୍ତି, କିନ୍ତୁ ଯେତେବେଳେ ଦେଖନ୍ତି ସ୍ୱାମୀ ବିଚାରଶୀଳ ଜୀବନଠାରୁ ନିଜକୁ ଦୂରେଇ ଆଣି ସ୍ତ୍ରୀ ସର୍ବସ୍ୱ ହେବାକୁ ଚାହୁଁଛି, ସେତେବେଳେ ସେମାନେ ବୋଧ କରନ୍ତି ଯେ ସେମାନଙ୍କ ନିଜର ଜୀବନ ବି ସେମିତି ଶୀର୍ଣ୍ଣ ଓ ସଂକୁଚିତ ହୋଇଯାଇଛି। ଆଲୋଚନା ପ୍ରସଙ୍ଗ, ଦଶମ ଖଣ୍ଡ, ପୃଷ୍ଠା 33। କହିବାକୁ ଗଲେ ଏଇ କଥାଟା ଠିକ୍ ଯାହା ଗୁରୁ କହିବାକୁ ଚାହୁଁଛନ୍ତି। ଯଦି ଆପଣ ଯାହାକୁ ଭଲ ପାଇଛନ୍ତି, ସିଏ ଯଦି ଖାଲି ନାରୀମୁଖୀ ପୁରୁଷ ହେଇଥାନ୍ତି, ସେ ଖାଲି ନାରୀମାନଙ୍କ ପ୍ରତି ଆସକ୍ତ ହେଇକି ରୁହନ୍ତି, ତେବେ ଆପଣଙ୍କୁ ତ ଭଲ ଲାଗିବ ନା। ତାହେଲେ ଆପଣଙ୍କ ଜୀବନରେ ତାଙ୍କର ଭ୍ୟାଲ୍ୟୁ କ'ଣ? ସରି, ତାଙ୍କ ଜୀବନରେ ଆପଣଙ୍କ ଭ୍ୟାଲ୍ୟୁ କ'ଣ? ଆପଣଙ୍କୁ ସବୁବେଳେ ଏଇଟା ଲାଗିବ। ତାପରେ ଯେତେବେଳେ ଆପଣ ତାଙ୍କ ପାଖରେ ଅଛନ୍ତି, ସିଏ ଅନ୍ୟକୁ ଦୃଷ୍ଟି ପକାଉଛନ୍ତି, ତ ସେ ତ ହୀନ ଦୃଷ୍ଟିରେ ଆପଣ ତାଙ୍କୁ ହିଁ ଦେଖିବେ। ଯାହା ବି ଗୁରୁ କହିଛନ୍ତି, ଏଇଟା ଠିକ୍ କହିଛନ୍ତି। ତ ଏଇଟା ସମସ୍ତେ ମନେ ରଖିବା ଦରକାର। ପୁରୁଷମାନଙ୍କୁ କିଭଳି ହେବା ଦରକାର, ସେଇଟା ଶିଖିବା ଦରକାର।